ଦାଉ ସାଧୁଛି ଜୁଆରିଆ ଲୁଣିପାଣି, ନଷ୍ଟ ହେବାକୁ ବସିଛି ଧାନ ଚାଷ। ବାଲି ମାଫିଆଙ୍କ ସ୍ୱାର୍ଥ ପାଇଁ ଚାଷୀ ହଇରାଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସମୁଦ୍ର ତଟବର୍ତ୍ତୀ ଚାଷୀ ଏବେ ଚିନ୍ତାରେ। କୟାଁ, କମାରଡିହ, ଦୁବକଣ ଆଦି ପଞ୍ଚାୟତ ବନ୍ୟା ସମୟରେ ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ଏଠାକାର ଚାଷୀ ଖରାଦିନିଆ ଟାଇଚୁନ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଏହା ହିଁ ସେମାନଙ୍କ ଜୀବନ ଜୀବାର ଏକମାତ୍ର ମାଧ୍ୟମ। ହେଲେ ଚାଷୀଙ୍କ ପାଇଁ ଏବେ ବୈରୀ ସାଜିଛି ସମୁଦ୍ର ଜୁଆରରେ ମାଡ଼ି ଆସୁଥିବା ଲୁଣିପାଣି। ଖରାଦିନେ ବୈତରଣୀ ନଦୀର ଜଳଧାରାକୁ ଆଖୁଆପଦାର ଆନିକଟ ମାଧ୍ୟମରେ ଛଡ଼ାଯାଇଥାଏ, ଯାହାକି ନଦୀର ଜଳକୁ ଜୁଆର ଛୋଟ ଛୋଟ କେନାଲ ମଧ୍ୟକୁ ପ୍ରବେଶ କରିଥାଏ। ଫଳରେ ଚାଷୀ ଏହି ଜଳକୁ ଚାଷ କାର୍ଯ୍ୟରେ ଲଗାଇ ଲାଭବାନ ହୋଇଥାଏ। ହେଲେ ଏବେ ବୈତରଣୀ ନଦୀର ଆଖୁଆପଦାଠାରେ ଜଳ ପ୍ରବାହକୁ ବନ୍ଦ କରାଯାଉଥିବାରୁ ତଳମୁଣ୍ଡରେ ଲୁଣିପାଣି ଚାଷ ଜମିକୁ ପଶିଯାଉଛି, ଯାହାକୁ ନେଇ ଡାଳୁଅ ଚାଷ ଏବେ ଉଜୁଡି ଯିବାକୁ ବସିଛି। ଆମର ଏଠି ତିନିଟା ଜିଲ୍ଲାର କନେକ୍ସନ୍ ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର। ବୈତରଣୀରୁ ଯେଉଁ ଜୁଆର ପାଣିଟା ଆସେ, ଯଦି ବର୍ଷା ମଝିରେ ହୋଇଯାଏ, ସେ ପାଣିଟା କିଛି ଲୁଣା ପାଣିଟା ତଳକୁ ପଳାଇଯାଏ। ବୈତରଣୀରୁ ଆମର ଗୋଟେ ଧାରା ଆସୁଛି କେଉଁଠୁ, ଆଖୁଆପଦା କତୁରୁ। ସେ ଆଖୁଆପଦା କତୁରୁ ସେ ଧାରଟାକୁ ବାଲି ମାଫିଆମାନେ ବନ୍ଦ କରିଦେଇ ବାଲି ବେପାର କରୁଛନ୍ତି। ସେ ଧାର ନ ଆସିବା ଦ୍ୱାରା ଲୁଣା ପାଣି ବର୍ତ୍ତମାନ ଚଢ଼ି ଆସିଲାଣି। ତେଣୁକରି ଏଇଭଳି ଅବସ୍ଥାରେ ଯଦି ଲୁଣା ପାଣିଟି ଆସେ, ଏରିଆର ଏ ଟାଇଚିନ୍ ଚାଷ ଛଡ଼ା ଦ୍ୱିତୀୟ ଜିନିଷ କିଛି ନାହିଁ ବିକଳ୍ପ, କାହିଁକିନା ଆମର ଯେଉଁ ଶାଦ ଚାଷ ବନ୍ୟାର ଧୋଇଯାଏ, ଏଇ ଚାଷରୁ ସମସ୍ତଙ୍କ ପରିବାର ପଶେ। ଇଏ ଯଦି ନଷ୍ଟ ହୋଇଯାଏ, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ପଛେଇବେନି। ସରକାର ପଦକ୍ଷେପ ନେବାଟା ନିହାତି ଆବଶ୍ୟକ। ସରକାରଙ୍କର ପଦକ୍ଷେପଟା ସେମିତି ନାହିଁ, ଯୋଜନା ବହୁତ ହେଉଛି କିନ୍ତୁ କାର୍ଯ୍ୟକାରୀ ଠିକ୍ସେ ହୋଇପାରୁ ନାହିଁ। ଇଏ ସମୁଦ୍ର ଜୁଆର ପାଣି ଯେଉଁ ଆସେ, ତାକୁ ଲିଫ୍ଟ କରିକି ଚାଷୀମାନେ ଚାଷ କରନ୍ତି, କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଇଏ ଜୁଆର ପାଣିଟି ଲୁଣି ହୋଇଯାଇଛି। ଲୁଣି ହେବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ବୋଇତରଣୀର ଉପର ମୁଣ୍ଡରେ ଯେଉଁ ଅଛି ଆଖୁଆପଦା ଆନିକଟ ଅଛି, ସେ ଆନିକଟରେ ପାଣିଟି ବୋଇତରଣୀରେ ଆସୁନାହିଁ, ଯାହାକି ବୁଢ଼ା ସଟର ବାଟେ ବୁଢ଼ା ନଦୀକୁ ପାଣିଟା ପଳାଇ ଯାଉଛି। ମାର୍ଚ୍ଚ ଏକରେ ଆମେ ଏ ଅଞ୍ଚଳର ଚାଷୀ କମିଟି ବସିକି ନିଷ୍ପତ୍ତି ନେଇକି କୃଷି ପ୍ରତିନିଧି ମଣ୍ଡଳୀ ଯାଇକି ଆମର ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଭେଟିଥିଲେ ଏବଂ ଗୋଟେ ଦାବିପତ୍ର ଦେଇଥିଲେ। କଲେକ୍ଟର କହିଥିଲେ ଯେ ବୁଢ଼ା ସଟର ପକାଇକି ବୋଇତରଣୀର ପାଣି ଆସିବା ପାଇଁ ଏହା କିଛି ମାତ୍ରାରେ ଆସିଥିଲା, ଚାଷୀ ଆଶ୍ୱସ୍ତି ଅନୁଭବ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଉଛି ଯେଉଁ ବାଲି ମାଫିଆଙ୍କ ପ୍ରରୋଚନାରେ ସେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଦାୟିତ୍ୱରେ ଅଛନ୍ତି, ସେମାନେ ବାରମ୍ବାର ସଟର ଟେକିଦେବା ଫଳରେ ବୁଢ଼ାରେ ପାଣିଗୁଡ଼ା ନିଷ୍କାସନ ହୋଇଯାଉଛି, ବୋଇତରଣୀରେ ଧାର ବନ୍ଦ ହୋଇଯାଉଛି, ଯାହାଫଳରେ ଜୁଆର ପାଣିଟି ଲୁଣି ହୋଇଯାଉଛି। ବାରମ୍ବାର ଦାବି ସତ୍ତ୍ୱେ ଉପର ମୁଣ୍ଡରୁ ଜଳ ତଳମୁଣ୍ଡରେ ପହଞ୍ଚୁ ନଥିବାରୁ ଲୁଣି ପାଣି ଧୀରେ ଧୀରେ ମାଡ଼ିବାରେ ଲାଗିଛି। ବାଲି ମାଫିଆମାନେ ନଦୀ ଶଯ୍ୟାରୁ ବାଲି ଲୁଟ୍ ପାଇଁ ବିଭାଗୀୟ ଅଧିକାରୀଙ୍କୁ ସଲାହ ସୁତୁରା କରି ଜଳ ପ୍ରବାହକୁ ଆନିକଟରୁ ବନ୍ଦ କରିଦେଉଛନ୍ତି, ଫଳରେ ବୈତରଣୀ ନଦୀର ଜଳ ଅନ୍ୟ ନାଳ ଓ ଶାଖା ନଦୀରେ ବହିଯାଉଛି। କିନ୍ତୁ ଏହି ଜଳକୁ ନିର୍ଭର କରୁଥିବା ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ମଧୁର ଜଳ। ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ସେମାନଙ୍କ କଥା ଶୁଣିବାକୁ କେହି ନାରାଜ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଚାଷୀଙ୍କ ସମସ୍ୟାକୁ ନେଇ ଆଲୋଚନା ଚାଲିଛି, ଦିନେ ଦୁଇ ଦିନ ମଧ୍ୟରେ ସମାଧାନ ହେବ। ଆମର ଯେମିତି ରହୁଛି ସେଡ୍ୟୁଲିଂ ରହୁଛି, ପ୍ରତ୍ୟେକ ବର୍ଷ କେଉଁ ଜାଗାରେ କେ ସମୟରେ ପାଣି ଆମେ ଛାଡ଼ିବୁ ସେହି ସେଡ୍ୟୁଲ୍ ଅନୁସାରେ ଚାଲୁଛି। ସେ ତାଙ୍କର ଅସୁବିଧା ଜଣାଇଥିଲା, ଆମେ ଇରିଗେସନ୍କୁ ଅଲରେଡ଼ି କହିଦେଲୁ, ସେ ଉପରେ ଷ୍ଟେପ୍ ନିଆଯାଉଛି, ଗୋଟେ ଦୁଇ ଦିନ ଭିତରେ ଏହି ଅସୁବିଧା ଯେଉଁ ଅଛି ସେ ତାର ସଲ୍ୟୁସନ୍ ଆସିଯିବ। ଚାଷ ଓ ଚାଷୀ ପାଇଁ ଯାଜପୁର କୃଷି କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲାର ପରିଚୟ ପାଇଥିବା ବେଳେ ଦଶରଥପୁର ବ୍ଲକର ଶହ ଶହ ଚାଷୀ ଏବେ ସମସ୍ୟା ଘେରରେ। କେବେ ଚାଷୀଙ୍କ ଦୁଃଖ ଜିଲ୍ଲା ପ୍ରଶାସନ ବୁଝିବ ଓ ସେମାନଙ୍କୁ ବୈତରଣୀର ଜଳ ମିଳିବ, ତାକୁ ହିଁ ଅପେକ୍ଷା। ଯାଜପୁର ଜିଲ୍ଲାରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।